ମାନେ ଆଉ ଖରାଦିନ ଲସି ତ ଆପଣଙ୍କୁ ଜାଣିଛ ବହୁତ ହି ମାନେ ପସନ୍ଦ। ତ ଧାମା ଧାମରାଇ ପାଖ ମନ୍ଦିର ପାଖରେ ମାନେ ଧାମରାରେ ଗୋଟେ ଲସି ଭଣ୍ଡାର ଆସିଛୁ, ଯେଉଁଟାକି ଆପଣଙ୍କର ବସ୍ ଷ୍ଟାଣ୍ଡରୁ ଜଷ୍ଟ ରାଇଟ୍ ସାଇଡ୍ ଆସିଲେ। ତ ଭାଇଙ୍କ ପାଖରେ ଦେଖିବା ଲସି କେତେ ଟେଷ୍ଟି ମିଳୁଛି କ'ଣ ମିଳୁଛି। ଭାଇ ଗ୍ଲାସ୍ କେତେ? 25 ଟଙ୍କା। କେତେ ଜଣ? 2, 3, 5ଟା। 5ଟା ଗ୍ଲାସ୍ ଦିଅ। ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। କହିତେ କହିତେ ହେଲା ସାଙ୍ଗମାନେ। ଖରାଦିନେ ଲସି ଏନ୍ଜୟ କରିବା ଆଉ ଭଲ ଲାଗେ ଥଣ୍ଡା ଥଣ୍ଡା। ତ ଧାମରାରେ ଦେଖିବା କେତେ ଭଲ ଲସି ମିଳୁଛି ଏଠି ଲସି ଭଣ୍ଡାରେ। ଲସିଟା ବନା ହେଇଥିଲା ନା? ଉପରେ କିଛି ପଡ଼ିବ ନଡ଼ିଆ ଲସିଟାରେ କିଛି କିଛି ପଡ଼ିଛି ନା? ନାଇଁ ସେ ଲସି ପାଣିଟାରେ କଦଳୀ ପଡ଼ୁଛି, ଆଇସ୍ ପଡ଼ୁଛି, ଦହି ଚିନି ପଡ଼ୁଛି, ଦହି ପଡ଼ୁଛି। କଣ ଯାଉଛି ଛେନା ଆସିଗଲା ଟେଷ୍ଟି ଲସି, ଟ୍ରାଏ କରିବା ଦେଖିବା କେମିତି କ'ଣ ରହୁଛି। ଖରା ଟାଇମ୍ରେ ଲସି ଭଲ ଲାଗୁଛି। ଗୋଟେ ଲସି କେତେ ରହିଛି? খুলদে ବର୍ତ୍ତମାନ ଟାଇମ୍ ରିଭ୍ୟୁ ଦେବାର। ଆଉ ଏଇଟା ଧାମରାର ଲସିଟା ମୁଁ ଗୋଟିଏ ନେଗେଟିଭ୍ ପଏଣ୍ଟ ଦେଖିଲି, ସେମାନେ ଟିକେ ମାନେ ଖଟା ଲାଗୁଛି ଲସିଟା, ନହେଲେ କଦଳୀ ଭଲ ଆଡ଼୍ କରୁଛନ୍ତି, ଦହି ବି ଆଡ଼୍ କରୁଛନ୍ତି, ଲାଷ୍ଟରେ ଉପରେ ଛେନା ଦେଲେ। ଆଉ ଦହିଟା ସେମାନେ ପ୍ରିପାରେସନ୍ କରି ରଖୁଛନ୍ତି, ଭିଡ଼ ବି ଅଛି, ମାନେ ମୁଁ 50-50 ଆଉ ଏତେ ଭଲ ମୁଁ କହିବିନି, କାହିଁକିନା ହାଲକା ଖଟା ଚଳିବ, ବାସ୍ ବେଶୀ ଖଟା ଟିକେ ମିଠା କୁହନ୍ତି କମ୍ ଲାଗିଲା। ଆପଣମାନେ ଯଦି ବି ଆସୁଛନ୍ତି ଆପଣମାନେ ଟ୍ରାଏ କରି ଦେଖନ୍ତୁ ଆପଣ କେମିତି ଥିଲେ, ମୋ ପର୍ସନାଲ ଚଏସ୍ ମୁଁ କହିଲି। ଆଉ ପୁଣି ଦେଖାବ କେଉଁଠି ଖାଇବା ଭିଡ଼ିଓ ବୁଲା ଭିଡ଼ିଓ, ଆପଣମାନେ ଟିକେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଟ୍ରିପ୍ଟା ଥିଲା ଅନୁ ଭାଇଙ୍କ ତରଫରୁ, ଆଉ ଭାଇଙ୍କୁ ଧନ୍ୟବାଦ। ଏ ଥିଲା ଛୋଟିଆ ବ୍ଲଗ୍ସ, ଖରାଦିନେ ଲସି ମାନେ ଟିକେ ଯାହା ବି ଚଳେଇଦେଲେ ଆଉ।